ଆସନ୍ତୁ ଆସନ୍ତୁ। ଆଉ ସବୁ ଭଲ? ଆଜ୍ଞା। ଆରେ ସାର୍ ଆମେ ଚା ଗୋଟେ ଘରୁ ପିଇକି ଆଇଛି, କିଛି ଦରକାର ନାହିଁ। ଆଉ ସବୁ ଭଲ ତ? ହଁ, ସୁଖେ ଦୁଃଖେ ସେମିତି ଚାଲିଛି ଆଉ। କ'ଣ ଏଇ ଭଙ୍ଗା ସାଇକେଲଟା ଏତେ ବର୍ଷ ହେଲା ଧରିଛନ୍ତି? ଗାଡ଼ି ଫାଡ଼ି ଗୋଟେ କିଣନ୍ତୁ। ମୋର କ'ଣ ଗାଡ଼ି ଚଲେଇବାକୁ ଇଚ୍ଛା ନାହିଁ, ହେଲେ କ'ଣ କରିବି, ସବୁରେ ମୂଲ୍ୟ ହେଉଛି ସେ ପଇସା। ପଇସା ଥିଲେ ତ ଗାଡ଼ି କିଣିବି। କାଇଁ ଆପଣ ବ୍ଲଗ୍ରେ ତ ଉଚ୍ଛେଦ ହେଇଗଲେ, ଭଲ ପଇସା ପାଉଥିବେ। ଉଚ୍ଛେଦ ସବୁ ମିଛ କଥା ଭାଇ। ଖାଲି ପିଲାଙ୍କ ମୁହଁକୁ ଚାହିଁ ପାଠ ପଢ଼ଉଛୁ। କେତେ ଦିନ ଏମିତି ଷ୍ଟ୍ରାଇକ୍ କରିବୁ? କେତେ ଦିନ ଏମିତି ପୁଲିସଠୁ ଲାଠି ମାଡ଼ ଖାଇବୁ? ତାମାନେ କ'ଣ ବ୍ଲଗ୍ ଗ୍ରାଣ୍ଡ ଉଠିନି? ନା ଭାଇ, କେଉଁଠି ଆଉ ଉଚ୍ଛେଦ ହେଲା? ଆକ୍ଚୁଆଲି ମୁଁ ବୁଝିପାରୁନି ଆମର ଭୁଲ କ'ଣ। ଆମେ କ'ଣ ପିଲାମାନଙ୍କୁ ପାଠ ପଢ଼ଉନୁ? ନା ପିଲାମାନଙ୍କ ପ୍ରତି ଆମେ ଅବହେଳା କରୁଛୁ? ତଥାପି ସରକାର ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ତାହେଲେ ଏ ଘର ଚଳେଇବା କଷ୍ଟ ହେଇଯାଉଥିବ। କୁହନି ଭାଇ ସେ କଥା। ଘରେ ଗୋଟେ ରୋଗୀଣା ସ୍ତ୍ରୀ, ଦିଟା ବଢ଼ିଲା ଝିଅ, ପଇସା ଅଭାବରୁ ବାହାଘର କରିପାରୁନି। ଆଉ ଗୋଟେ ପୁଅ ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଛି। ଏଇ ମାସରେ କହୁଛୁ ବାପା 5,000 ଦିଅ, ଆର ମାସରେ କହୁଛୁ ବାପା 10,000 ଦିଅ। କେଉଁଠୁ ଆଣିବି ଏତେ ପଇସା? ଏବେ ପୁଣି ରିସେଣ୍ଟ କହୁଛି ବାପା ମୋର ଗୋଟେ ଗାଡ଼ି ଦରକାର। କେଉଁଠୁ ଏତେ ପଇସା ଆଣିବି? ପଇସା ଥିଲେ ତ ତାକୁ ଆଣିକି ଦେବି। ବେଳେବେଳେ ମୁଣ୍ଡ ଏମିତି ଟେନସନ୍ ହେଇଯାଉଛି, ଭାବୁଛି ମରିଯିବା ପାଇଁ। ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିଛି ବୋଲି ତ ବଞ୍ଚିଛି। ଆରେ ଏଇ ହାତରେ କେତେ ପିଲାର ଭବିଷ୍ୟତ ମୁଁ ନ ଗଢ଼ିଛି। କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ପୁଲିସ ହେଇଛି, ହେଲେ ମୋ ପିଲାର ଭବିଷ୍ୟତ ଆଜି ପୁରା ଅନ୍ଧାର। ଭୁଲଟା ହେଉଛି ମୋର। ମୋ ଭୁଲଟା କ'ଣ ଜାଣିଛ? ମୁଁ ଗୋଟେ ବ୍ଲଗ୍ ଗ୍ରାଣ୍ଡ ଟିଚର ହେଲି, ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଭୁଲ। ଆଜ୍ଞା ନମସ୍କାର। ମୁଁ ଜାଣିନି ଆପଣଙ୍କୁ এই ভিডিওটি ଭଲ ଲାଗିଛି କି ଖରାପ ଲାଗିଛି, କିନ୍ତୁ ଆଜ୍ଞା ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ କି ନିଃସ୍ୱାର୍ଥପର ଭାବରେ ଶିକ୍ଷାଦାନ କରୁଥିବା এই ଶିକ୍ଷକଙ୍କର ଭୁଲ କ'ଣ? ଏମାନଙ୍କୁ କାହିଁକି ପୂର୍ଣ୍ଣ ଅନୁଦାନ ମିଳୁନି? ଇଏ କ'ଣ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ନୁହଁ? ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ এই ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରଶାସନ ବି ଜାଣିପାରୁ କି ଗୋଟେ ବ୍ଲଗ୍ ଗ୍ରାଣ୍ଡ ଟିଚରର ଦୁଃଖ କ'ଣ। ଜୟ ଜଗନ୍ନାଥ।